ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ବିଳମ୍ବ ପାଇଁ ରେଳବାଇକୁ ରାଜ୍ୟ ସରକାର ଟାର୍ଗେଟ୍ କରିବାର 24 ଘଣ୍ଟା ନ ପୂରୁଣୁ ଓଡ଼ିଶା ସରକାରଙ୍କ ଉପରେ ପାଲଟା ଦୋଷ ଦେଇଛି ରେଳବାଇ। କହିଛି ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହିଁ ଏକମାତ୍ର ସମସ୍ୟା। ଜମି ମିଳିଗଲେ ମାତ୍ର 3 ବର୍ଷ ଭିତରେ କାମ ସରିଯିବ। ଏହି କାମ ପାଇଁ ଇଷ୍ଟକୋଷ୍ଟ ରେଳବାଇ ଆବଶ୍ୟକ ମାନବ ସମ୍ବଳ ଏବଂ ଅନ୍ୟ ସାମଗ୍ରୀ ସହିତ ସବୁ ଭିତ୍ତିଭୂମି ପ୍ରସ୍ତୁତ କରି ରଖିଛି। ରେଳ ବିଭାଗ ଦର୍ଶାଇଛି ଖୋର୍ଦ୍ଧା ରୋଡ୍ରୁ ନୟାଗଡ଼ ଟାଉନ୍ ପର୍ଯ୍ୟନ୍ତ 66 କିଲୋମିଟର ରେଳ ଲାଇନ୍ କାମ ସରିଛି। 75 କିଲୋମିଟର ପର୍ଯ୍ୟନ୍ତ କାମ ଆଗେଇଛି। ବୌଦ୍ଧ ଏବଂ ସୋନପୁର ଜିଲ୍ଲାରେ ଜମି ଅଧିଗ୍ରହଣରେ ଅହେତୁକ ମନ୍ଥରତା ଦେଖାଦେଇଛି। ନୟାଗଡ଼ରେ 147 ଏକର ସହିତ ବୌଦ୍ଧ ଏବଂ ସୋନପୁର ଜିଲ୍ଲାରେ 1400 ଏକର ଜଙ୍ଗଲ ଜମିର ଆବଶ୍ୟକତା ରହିଛି। ପ୍ରଶାସନିକ ଉଦାସୀନତା କାରଣରୁ ଏହି କାର୍ଯ୍ୟ ସମ୍ପାଦନ ହୋଇପାରୁନଥିବା ଅଭିଯୋଗ କରିଛି ରେଳବାଇ। ଜମି ପ୍ରଦାନ ପାଇଁ ସରକାର ପ୍ରତିଶ୍ରୁତି ଦେଉନଥିବା ମଧ୍ୟ ଅଭିଯୋଗ କରିଛି ରେଳ ବିଭାଗ। କେନ୍ଦ୍ର ସରକାର ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ଆଗ୍ରହ ଦେଖାଉନଥିବା ଦିନକ ତଳେ ଅଭିଯୋଗ କରିଥିଲେ ନୟାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ଆଉ ଏହାପରେ ସିଧା ରାଜ୍ୟ ସରକାରଙ୍କୁ ପାଲଟା ଦୋଷ ଦେଇଛି ରେଳ ବିଭାଗ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ବିଳମ୍ବ ପାଇଁ ରେଳବାଇକୁ ରାଜ୍ୟ ସରକାର ଟାର୍ଗେଟ୍ କରିବାର 24 ଘଣ୍ଟା ନ ପୂରୁଣୁ ଓଡ଼ିଶା ସରକାରଙ୍କ ଉପରେ ପାଲଟା ଦୋଷ ଦେଇଛି ରେଳବାଇ। କହିଛି ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହିଁ ଏକମାତ୍ର ସମସ୍ୟା।